କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ନୂଆପାଟଣା ଗ୍ରାମରେ ସରୋଜ କୁମାର ମେହେଣା 24 ତାରିଖ ଦିନ ଅପରାହ୍ନରେ ନୂଆପାଟଣାର ଡିମିରିଆ ନିକଟ ମହାନଦୀରେ ମାଛ ମାରୁଥିବା ସମୟରେ ବନ୍ୟା ଜଳ ଗଭୀର ସ୍ରୋତରେ ଭାସିଯାଇ ନିଖୋଜ ହୋଇଯାଇଥିଲେ। 3 ଦିନ ପରେ ଶନିବାର ବାଙ୍କି ଥାନା ଅନ୍ତର୍ଗତ ଅଂଶୁପା ନିକଟ ସରାଣ୍ଡ ଫାଣ୍ଡି ଅନ୍ତର୍ଗତ ବୌଳାଙ୍ଗ କେଉଟ ପାଟଣା ନିକଟ ମହାନଦୀ ମଝିରେ ଥିବା ଏକ ଟାପୁ ବା ଉଚ୍ଚ ସ୍ଥାନରେ ପଡ଼ିଥିବା ମୃତଦେହ ଉଦ୍ଧାର ହୋଇଛି। ସୂଚନାରୁ ପ୍ରକାଶ ଯେ ସରୋଜ ନିଖୋଜ ଖବର ପାଇ ନରସିଂହପୁର ଅଗ୍ନିଶମ ବିଭାଗ କର୍ମଚାରୀ ମହାନଦୀରେ ପ୍ରାୟ 5 କିଲୋମିଟର ପର୍ଯ୍ୟନ୍ତ ଖୋଜାଖୋଜି ପରେ କୌଣସି ପତ୍ତା ପାଇନଥିଲେ। ଏନେଇ ପରିବାର ଲୋକମାନେ ମଧ୍ୟ ବହୁତ ଖୋଜାଖୋଜି କରିଥିଲେ। ପରେ ଖବର ଆସିଲା କି ବାଙ୍କି ଥାନା ସରାଣ୍ଡ ଫାଣ୍ଡି ଅନ୍ତର୍ଗତ ଅଂଶୁପା ନିକଟ ବୌଳାଙ୍ଗ କେଉଟ ପାଟଣା ନିକଟରେ ମହାନଦୀ ମଝିରେ ଥିବା ଏକ ଉଚ୍ଚ ସ୍ଥାନରେ ମୃତଦେହ ପଡ଼ିଥିବା କିଛି ମତ୍ସ୍ୟଜୀବୀ ଦେଖି ଖବର ଦେଇଥିଲେ। ପରେ ପରିବାର ଲୋକେ ପହଞ୍ଚି ଆମ୍ବୁଲାନ୍ସରେ ନିଜ ଗ୍ରାମକୁ ଆଣିଥିଲେ। ନରସିଂହପୁରରୁ ଦିବ୍ୟଲୋଚନ ମହାନ୍ତିଙ୍କ ରିପୋର୍ଟ, କାମ୍ୟାପ୍ ଟିଭି।